ଫୋନି ଯାଇଛି ହେଲେ ସବୁ ଉଜାଡ଼ି ଦେଇଯାଇଛି। ପ୍ରକୃତିର କରାଳ ରୂପ ଜୀବନ ଜୀବିକା ଛଡ଼ାଇ ନେଇଛି। କାଲି କଥା ଭାବିଲା ବେଳକୁ ବୁଦ୍ଧିବାଟ ଦେଖାଯାଉନି। କେମିତି ଚଳିବ ପରିବାର, କୋଉଠୁ ପେଟ ପାଇଁ ଯୋଗାଡ଼ ହେବ ଦାନା, ଏବେ ସେଇ ଚିନ୍ତା ଘାରିଛି ସମସ୍ତଙ୍କୁ। ଖୋର୍ଦ୍ଧା ଉପକଣ୍ଠ ଗଡ଼ ହଳଦିଆ ତଅଁଳା ସାହିରୁ ଚାଲନ୍ତୁ ଦେଖିବା ଆମରି ରିପୋର୍ଟ। ପ୍ରକୃତି ଦାଉ ସାଧିଛି, ବାତ୍ୟା ଛଡ଼ାଇ ନେଇଛି ରୋଜଗାର। ଇଏ ହେଉଛନ୍ତି ଖୋର୍ଦ୍ଧା ତଅଁଳା ସାହିର ଜ୍ୟୋତ୍ସ୍ନା ଦାସ। ସକାଳ ହେଲେ ଜଙ୍ଗଲକୁ ଯାଆନ୍ତି, ଶାଳପତ୍ର ଯୋଗାଡ଼ କରି ଆଣନ୍ତି ଘରକୁ, ପତ୍ରକୁ ପତ୍ର ସିଲେଇ କରି ପ୍ରସ୍ତୁତ କରନ୍ତି ଖଲି। ଏଇଥିରୁ ଯାହା ଦୁଇ ପଇସା ରୋଜଗାର ହୁଏ ସେଥିରେ ପରିବାର ଚଳେ। ହେଲେ ସବୁ ଗଲା, ଭବିଷ୍ୟତ କଥା ଚିନ୍ତା କରି ହେଉନି, ସବୁ କିଛି ଅନ୍ଧାର ଦେଖାଯାଉଛି। ସମସ୍ତେ ଗାଁ ସାରା କିଛି ନାହିଁ, ଖଲି ପତ୍ର କରିକି ଚଳୁଛୁ। ଏଇ ଜଙ୍ଗଲରୁ ସେମିତି ଦୁଆରୁ ଆସିକି ଯଦି ନେବେ ନେବେ, ନହେଲେ ନାହିଁ ସେମିତି ବେକାର ହୁଏ, ଆଉ କ'ଣ କରିବୁ। ଏଇ 70 ଟଙ୍କା, 200-300 ଏମିତି ବୁଣା ହୁଏ। ନା ନା କିଛି ନାହିଁ, ଆମ ହାତରେ ଆମେ ଏମିତି ବୁଣୁ। ସମୟ 22 ସାଜିଲା, ପ୍ରକୃତି ଦେଖାଇଲା ବିକଟାଳ ରୂପ। ପବନ ଆଗରେ ନିଜକୁ ସମର୍ପଣ କରି ବହୁ ବଡ଼ ବଡ଼ ଶାଳ ଗଛ ତଳେ ଲୋଟି ପଡ଼ିଲେ। ଗଛ ଯିବା ସହ ଜୀବିକା ବି ଛଡ଼ାଇ ନେଇଛି। ତଅଁଳା ସାହିର ଶହ ଶହ ପରିବାର ଏବେ ଚିନ୍ତାରେ। ସରକାରଙ୍କ ରିଲିଫ୍ ତ ଦିନ କେଇଟା ପାଇଁ, ଜୀବିକା କିଏ ଫେରାଇବ ବୋଲି ପ୍ରଶ୍ନ କରିଛନ୍ତି ଏମାନେ। ତାଙ୍କ ଜୀବିକା ତ ଇଏ, ସେ ହେଇନ୍ତି ସବୁବେଳେ ହେଇ ଜୀବିକା କରୁଛନ୍ତି ଆଉ। ନାଇଁ ସରକାର କିଛି ସାହାଯ୍ୟ ଦେବାର ନାହିଁ, ସାହାଯ୍ୟ କହିନ୍ତି ବି କରୁଛନ୍ତି ଏଇ ଜୀବିକା, ଏଇଟା କରିକି ପେଟ ପୋଷୁଛନ୍ତି ଆଉ କ'ଣ କ'ଣ। ଏଇ ଜୀବିକା ଏଇ ପତ୍ର ଯୋଡ଼େ ଆଣିଲେ ସିଲେଇ କରିବେ, ଆଠୁ ଆଉ କିଛି ଭଲ କାମ କ'ଣ କିଛି ତାଙ୍କୁ ଯଦି ଦିଆଯିବ ସେ କରିପାରିବେ, ସିଏ ସମସ୍ତଙ୍କ ଇଚ୍ଛା। ଖଲି ପତ୍ର ଦିନକୁ ହେଇଟି ତୋରିବା ଲୋକ 400-500 ଆଣୁଛନ୍ତି, ନ ତୋରିବା ଲୋକ 200-150 ଏମିତି ଆଣୁଛନ୍ତି। ବିଡ଼ା ବିକୁଛନ୍ତି ଏଇ 70-80 ଏମିତି ବିକୁଛନ୍ତି। ଫୋନି ଯାଇଛି ହେଲେ ଏମାନଙ୍କର ଯେଉଁ କ୍ଷତି କରିଯାଇଛି ସେ ସବୁକୁ କିଏ ଭରଣା କରିବ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।